Hello guys, myself Bharat. ତ ଆଜି ଆମେ କଥା ହେବା ଓଟିଇଟି ବିଷୟରେ। ବହୁତ ଦିନ ପୂର୍ବରୁ ଓଟିଇଟି ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇସାରିଲାଣି। ତ ସେଥିରେ ମୁଁ କ୍ୱାଲିଫାଇ କରିଛି ନା ନାହିଁ, ଆଉ ଯଦି କ୍ୱାଲିଫାଇ କରିଛି, କେତେ ମାର୍କ କରିଛି, କେତେ ମାର୍କ ରଖିଛି, ତ ସେ ବିଷୟରେ କଥା ହେବା। ତ ବର୍ତ୍ତମାନ ମୁଁ ଗୋଟେ ପାର୍କରେ ଆସି ବସିଥିଲି। ମୁଁ ଭାବିଲି ଏ ବସିବା ଅପେକ୍ଷା ଆପଣଙ୍କ ସହିତ କିଛି ସେୟାର କରିବା। ତ ଏଇଟା ବହୁତ ସୁନ୍ଦର ଛୋଟ ମିନି ପାର୍କ। ତ ଚାଲନ୍ତୁ। ତ ଓଟିଇଟିରେ ମୋର ଯେତିକି ମାର୍କ ଅଛି, ସେଇଟା ମୋ ପାଇଁ ସଫିସିଏଣ୍ଟ କି, ଏସବୁ ବିଷୟରେ ଆମେ କଥା ହେବା। ଆକ୍ଚୁଆଲି ଓଟିଇଟିରେ ମୋର କ୍ୱାଲିଫାଇ ହେଇଯାଇଛି, ବଟ୍ ବହୁତ ହି ମାର୍କ କମ୍। ଜଷ୍ଟ କ୍ୱାଲିଫାଇ ମାର୍କ ମାନେ 75। ଆମର ଯେହେତୁ ମୁଁ ଏସ୍ ସି କାଟାଗୋରୀ ବିଲଙ୍ଗସ୍ କରୁଛି, ତ ଜଷ୍ଟ କ୍ୱାଲିଫାଇ ହେଇଯାଇଛି। ତ ନେକ୍ସଟ ଟାଇମ୍ ମୁଁ ଆହୁରି ମାନେ ଆକ୍ଚୁଆଲି ମୁଁ କହିବାକୁ ଗଲେ, ଯଦି ଆପଣ କହିବେ ମୁଁ କେଉଁ ସବୁ କେତେ ଘଣ୍ଟା ପଢ଼ିକି ଏତିକି ମାର୍କ ରଖିଛି, ଭାଇ, ମୁଁ ଲିଟରାଲି କହୁଛି, ମୁଁ କୌଣସି ବି ଦିନେ ଗୋଟେ ମାନେ 10 ମିନିଟ୍ସ ୟା 30 ମିନିଟ୍ସ ବି ପଢ଼େ ନାହିଁ। ଯେହେତୁ ମୁଁ ଗୋଟେ ପ୍ରାଇଭେଟରେ ଜବ୍ କରୁଛି, ତ ମୋତେ ପଢ଼ିବାକୁ ଟାଇମ୍ ମିଳେନି। ସେ ଯାହା ବି ନା କେଉଁକି ଯେଉଁ ଆମର 150 ମାର୍କ, 150ରୁ CDP 30, Odia, English 60, ଆଉ ଆମର ଯେଉଁ ଅପସନାଲ୍ ପେପର୍ ଯେଉଁଗୁଡ଼ା ଅଛି, ଯେମିତିକି କମ୍ପଲସରି ପେପର୍ ଯେଉଁଗୁଡ଼ା ଅଛି ଆମର ସାଇନ୍ସର, ଧର ମୁଁ ସାଇନ୍ସ କାଟାଗୋରୀ ବିଲଙ୍ଗସ୍ କରୁଛି, ତ ସେଇଟା 60। ତ ଆପଣ ଯଦି କିଛି ପର୍ଟିକୁଲାରି ନିସ୍କୁ ଆପଣ ଫଲୋ କରିବେ, ଚାପ୍ଟରକୁ ମାନେ ଟପିକ୍କୁ ଫଲୋ କରିଦେବେ, ସବଜେକ୍ଟକୁ, ଆପଣ କ୍ୱାଲିଫାଇ କରିଯିବେ। ଏତେ ବି ହାର୍ଡ଼ ନାହିଁ। ତ ଫର୍ ଏକ୍ଜାମ୍ପଲ୍, ମୁଁ ପଢ଼ିନଥିଲି ବହୁତ ଦିନ ହେଲା, ଆଉ ମୁଁ ବି ଏତେ ପଢ଼ିନଥିଲି। ତଥାପି ମାନେ ଜଷ୍ଟ କ୍ୱାଲିଫାଇ କରିଯାଇଛି, ମାନେ 75 ମାର୍କ ମୋର ଅଛି। ତ ସେଇଟା ମୋତେ ସାଟିସ୍ଫାଏ କରୁନି। ତଥାପି ଯେହେତୁ କ୍ୱାଲିଫାଇ ଯାଇଛି, ମୁଁ ବହୁତ ହି ଖୁସି ଅଛି। ଯେଉଁମାନେ ବି କ୍ୱାଲିଫାଇ କରିଥିବେ, ସେମାନେ କେତେ ଖୁସି ଥିବେ ତାଙ୍କୁ ପଚାରିବେ। ଆଉ ଯେଉଁମାନେ ବି କ୍ୱାଲିଫାଇ କରୁନାହାନ୍ତି, ସେମାନେ ଯଦି ପଢ଼ିବେ, ଭଲସେ ରେଗୁଲାରଲି ପଢ଼ିବେ, ତ ସେମାନେ କ୍ୱାଲିଫାଇ କରିଯିବେ। ଏତେ ବି ହାର୍ଡ଼ ନାହିଁ। ତ ମୁଁ କେଉଁ କେଉଁ ଚ୍ୟାନେଲ୍ ଫଲୋ କରୁଥିଲି? ତ ମୁଁ ତ କହୁଛି ନା ଭାଇ, ମୁଁ କେବଳ ଶିକ୍ଷାଶାସ୍ତ୍ର, ପେଡ଼ାଗୋଜି ଟିକେ ମାନେ ଦେଖୁଥିଲି। ସେମିତି ବି କଣ୍ଟିନ୍ୟୁଅସଲି ଡିସିପ୍ଲିନ୍ ୱେରେ ଦେଖୁନଥିଲି ନା ନୋଟ୍ ବନଉଥିଲି। ସେମିତି ମନ ହେଲେ, କେଉଁଦିନ ଫ୍ରି ମିଳିଲେ, ପେଡ଼ାଗୋଜି ପାଇଁକି ମୁଁ ଶିକ୍ଷାଶାସ୍ତ୍ର ଚ୍ୟାନେଲ୍କୁ ଫଲୋ କରେ ଆଉ ଦେଖେ। ଆଉ ରହିଲା ଆମର ତ ଇଂଲିଶଟା ମୋର ସେମିତି ବି ଟିକେ ଭଲ ହୁଏ, ମ୍ୟାଥ୍ ସେଇ ଟାଇପ୍ର ଭଲ ହେଇଯାଏ, ଆଉ ସାଇନ୍ସ ତ ଆଭରେଜ୍। ଯେହେତୁ ମୁଁ ସାଇନ୍ସରେ ଅଛି, ମୁଁ ବହୁତ ଦିନ ହେଲା ଆଉ ଟଚ୍ ନାହିଁ ମୋର ପାଠ ପଢ଼ାରେ। ତଥାପି ତ ଆଭରେଜ୍ ଯେହେତୁ ଅଛି, ତ ମୋର କ୍ୱାଲିଫାଇ ହେଇଗଲା ଫାଷ୍ଟ ଆଟେମ୍ପ୍ଟରେ। ମାନେ କେଉଁ ଆଟେମ୍ପ୍ଟରେ? ମାନେ ମୁଁ ଏଇଟା ମୋର ପ୍ରଥମ ଆଟେମ୍ପ୍ଟ, ପେପର୍ 2, ଓଟିଇଟି ପେପର୍ 2 ମୁଁ ଦେଇଥିଲି, ତ କ୍ୱାଲିଫାଇ କରିଯାଇଛି। ଆଉ ମୁଁ ଆଉ ଥରେ ଏକ୍ଜାମ୍ ଦେବି କି, ଆପଣଙ୍କର ଯଦି କୋଶ୍ଚିନ୍ ଆସେ, ତାହେଲେ ହଁ ଭାଇ, ମୁଁ ଟିକେ ପଢ଼ିକି ଦେବି। ଯେହେତୁ ମୁଁ ପ୍ରାଇଭେଟ୍ ଜବ୍ରେ ରହୁଛି, ପଢ଼ି ପାରୁନାହିଁ, ତ ନାଇଁ, ମୁଁ ଏବେଠୁ ମାନେ ମାଇଣ୍ଡ ମେକଅପ୍ କରିଛି ଯେ ଡିସିପ୍ଲିନ୍ ୱେରେ କଣ୍ଟିନ୍ୟୁଅସଲି ମୋର ପାଠ ପଢ଼ାଟା ରହିବ, କଣ୍ଟିନ୍ୟୁଅସ୍ କରିବି କଣ୍ଟିନ୍ୟୁ। ତ ଲାଗିବ କି ଦେଲେ ଓଟିଇଟିରେ ମୋର ରେଜଲ୍ଟ ଆହୁରି ଭଲ ହେଇଯିବ। ଯେହେତୁ ମୁଁ ପଢ଼ି ନାହିଁ, ମୁଁ କହୁଛି ଭାଇ, ସିରିୟସଲି, ଲିଟରାଲି ମୁଁ ଘଣ୍ଟେ ବି କେଉଁ ଦିନ ମାନେ ଟାଇମ୍ ଦେଇପାରେ ନାହିଁ। ତଥାପି ମୋର 75 ଅଛି, କ୍ୱାଲିଫାଇ କରିଛି ଓଟିଇଟିରେ, ତ ମୁଁ ବହୁତ ହି ଖୁସି। ବଟ୍ ଯେଉଁ ମାର୍କ ନମ୍ବର ସିକ୍ୟୁର କରିଛି, ସେଇଟା ମୋ ପାଇଁ କହିବାକୁ ଗଲେ ମୁଁ ସେଥିରେ ସାଟିସ୍ଫାଏ ନୁହଁ। ଆଉ ସେକେଣ୍ଡ ରହିଲା ଓଏସ୍ଏସ୍ଟି, ସେଇଟା ବି ମୋର ଫାଷ୍ଟ ଆଟେମ୍ପ୍ଟ। ତ ସେଥିରେ ବି ମୋର ଭଲ ଅଛି, କ୍ୱାଲିଫାଇ କରିଯିବି। 53 ଆମର ଧରୁଛି ମୋର, ସେଇଟା 70 ଭଳିଆ ଆସିଯିବ ସେଥିରେ। ତ କ୍ୱାଲିଫାଇ ସେଥିରେ ବି କରିବି। ତ ଯେହେତୁ ମୋର ଏଇଟା ଫାଷ୍ଟ ଆଟେମ୍ପ୍ଟ, ପ୍ରାୟ ମୋର ସାଙ୍ଗମାନେ କୁହନ୍ତି ଯେ ଓଟିଇଟି ହାର୍ଡ଼ ଆସେ। ତଥାପି ମୁଁ ଯେହେତୁ ମୁଁ ଟାଇମ୍ ବାହାର କରିପାରୁନଥିଲି, ତ ପଢ଼ି ପାରୁନଥିଲି, ତ ସେଥିପାଇଁ କି ମୋର ଓଟିଇଟିରେ ଏତେ ମୋର ଭାବୁନଥିଲି ଯେ ହେବ ବୋଲି। ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ସେଇଟା କ୍ୱାଲିଫାଇ ହେଇଯାଇଛି। ତଥାପି ମୁଁ ଯେତିକି ମାନେ ଦେଖିଲି, ଅବଜର୍ଭ କଲି, ତ ପଢ଼ିବି ଯଦି କଣ୍ଟିନ୍ୟୁଅସଲି, ମାନେ ଟଚ୍ରେ ରହିଲେ ମୋର ଅଧିକା ମାର୍କ ମୁଁ ସିକ୍ୟୁର କରିପାରିବି, ନୋ ଡାଉଟ୍। ତ ରହିଲା ଫାଷ୍ଟ କଥା, ମୁଁ ଆପଣ ଜାଣିଲେ ଯେ କ୍ୱାଲିଫାଇ ମୁଁ କରିଯାଇଛି। ସେକେଣ୍ଡ, କେତେ ମାର୍କ? 75। ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ। ମୁଁ ଯଦି ପେଡ଼ାଗୋଜି ଟିକେ ଟିକେ ଦେଖୁଥିଲି, ତ ସେଇଟା ଶିକ୍ଷାଶାସ୍ତ୍ରରୁ ଦେଖୁଥିଲି। କେତେ ଘଣ୍ଟା ପଢ଼ୁଛି ଆପଣ ଯଦି ପଚାରିବେ, ମୁଁ ଭାଇ ଲିଟରାଲି ସତ କଥା କହୁଛି, ମୁଁ ଗୋଟେ ଦିନରେ ମୁଁ ଘଣ୍ଟେ ବି ପଢ଼େ ନାହିଁ, ଅଧଘଣ୍ଟେ ବି।